ଏହି ମୋବାଇଲ ୟୁଜର୍ସଙ୍କ ପାଇଁ ସତର୍କ ଘଣ୍ଟି ହ୍ୟାକର୍ସଙ୍କ ପାଇଁ ସହଜ କରୁଛି ହ୍ୟାକିଂ। କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ଭାରତ ସରକାର ସାମସଙ୍ଗ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ଘଣ୍ଟି ବଜାଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସାମସଙ୍ଗ ମୋବାଇଲ ଫୋନ୍ରେ ଆଣ୍ଡ୍ରଏଡ୍ ସଂସ୍କରଣ 11, 12, 13 ଏବଂ 14ରେ ଏମିତି ଅନେକ କିଛି ଟେକ୍ନୋଲୋଜି ରହିଛି ବା ଦୁର୍ବଳତା ରହିଛି ଯାହା ହ୍ୟାକର୍ସମାନଙ୍କୁ ସୁହାଉଛି। ତେଣୁ ତୁରନ୍ତ ସେଗୁଡ଼ିକୁ ଅପଡେଟ୍ କରନ୍ତୁ, ନଚେତ୍ ଆପଣଙ୍କ ମୋବାଇଲ ହ୍ୟାକର୍ସଙ୍କ କଣ୍ଟ୍ରୋଲରେ ଚାଲିବ। ଭାରତ ସରକାରଙ୍କ ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ସାମସଙ୍ଗର ଏଭଳି ଅନେକ ତ୍ରୁଟିକୁ ଚିହ୍ନଟ କରିସାରିଛି। ଏହି ତ୍ରୁଟିଗୁଡ଼ିକ ବଡ଼ ବିପଦ ସୃଷ୍ଟି କରିଥାନ୍ତି, କାରଣ ଏହି ତ୍ରୁଟିଗୁଡ଼ିକ ଯୋଗୁଁ ହ୍ୟାକର୍ସମାନଙ୍କୁ ସୁରକ୍ଷା ପ୍ରତିବନ୍ଧକକୁ ବାଇପାସ୍ କରିବାକୁ ସହଜ ହୋଇଥାଏ। ଏହା ସହ ବ୍ୟକ୍ତିଗତ ତଥ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ମଧ୍ୟ ହ୍ୟାକରମାନଙ୍କୁ ଅନୁମତି ଦେଇଥାଏ। ଭାରତ ସରକାରଙ୍କ ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ଅନୁସାରେ କ'ଣ ଏହି ତ୍ରୁଟିଗୁଡ଼ିକ ତାହା ଜାଣିବା ପୂର୍ବରୁ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ସେ ତ୍ରୁଟିଗୁଡ଼ିକ ହେଲା ନାକ୍ସ ଫିଚର୍ସରେ ଅନୁଚିତ ନିୟନ୍ତ୍ରଣ, ଫେସ୍ ଆଇଡେଣ୍ଟିଫିକେସନ୍ ସଫ୍ଟୱେୟାରରେ ଇଣ୍ଟିଗର ଓଭରଫ୍ଲୋ ତ୍ରୁଟି, ଏଆର୍ ଇମୋଜି ଆପ୍ରେ ଅଥରାଇଜେସନ୍ ଇସ୍ୟୁ, ନାକ୍ସ ସୁରକ୍ଷା ସଫ୍ଟୱେୟାରରେ ଏରର୍, ବିଭିନ୍ନ ସିଷ୍ଟମ କମ୍ପୋନେଣ୍ଟଗୁଡ଼ିକରେ ଏକାଧିକ ମେମୋରି କରପ୍ଟ ହେବାର ସମ୍ଭାବନା, ସଫ୍ଟ ସିମ୍ଡ ଲାଇବ୍ରେରୀରେ ଭୁଲ ଡାଟା ସାଇଜ୍ ଭେରିଫିକେସନ୍, ସ୍ମାର୍ଟ କ୍ଲିପ୍ ଆନ୍ରେ ଅବୈଧ ବ୍ୟବହାରକାରୀଙ୍କ ଇନପୁଟ୍, କଣ୍ଟାକ୍ଟସରେ କିଛି ଆପ୍ ଇଣ୍ଟରଆକ୍ସନକୁ ହାଇଜାକ୍ କରିବା। ଏହାର ମଧ୍ୟ ଅନେକ ବିପଦଗୁଡ଼ିକ ରହିଛି। ସେ ବିପଦଗୁଡ଼ିକ ହେଲା ସାମସଙ୍ଗ ପ୍ରଡକ୍ଟରେ ଚିହ୍ନଟ ହୋଇଥିବା ତ୍ରୁଟିଗୁଡ଼ିକ ଅତ୍ୟନ୍ତ ଗଭୀର। ଯଦି ଜଣେ ହ୍ୟାକର ଏହି ତ୍ରୁଟି ବା ଦୁର୍ବଳତାର ଫାଇଦା ନେବାକୁ ସକ୍ଷମ ହୁଏ, ତେବେ ସେ ଆପଣଙ୍କ ଡିଭାଇସ୍କୁ ନିୟନ୍ତ୍ରଣ କରିବାରେ ମଧ୍ୟ ସକ୍ଷମ ହେବ। ଏମିତିକି ଆପଣଙ୍କର ବ୍ୟକ୍ତିଗତ ତଥ୍ୟଗୁଡ଼ିକୁ ସହଜରେ ପାଇପାରିବ। ଆପଣଙ୍କର ଯୋଗାଯୋଗ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ସୂଚନା ଏବଂ ପାସୱାର୍ଡ ସହିତ ଆପଣଙ୍କର ତଥ୍ୟ ଚୋରି ହୋଇପାରେ। ଆପଣଙ୍କର ଡିଭାଇସ୍ ଲକ୍ ହୋଇପାରେ କିମ୍ବା ପୁନଃ ଆରମ୍ଭ ହୋଇପାରେ। ଆପଣଙ୍କର ଡିଭାଇସ୍ ମାଲୱେର୍ କିମ୍ବା ଅନ୍ୟାନ୍ୟ କ୍ଷତିକାରକ ସଫ୍ଟୱେର୍ ଦ୍ୱାରା ଖରାପ ମଧ୍ୟ ହୋଇପାରେ। ସାମସଙ୍ଗ ମୋବାଇଲ ଫୋନ୍ର ଆଣ୍ଡ୍ରଏଡ୍ ସଂସ୍କରଣ 11, 12, 13 ଏବଂ 14ରେ ଏଭଳି ତ୍ରୁଟି ରହିଛି। ସେଥିମଧ୍ୟରୁ ସେହି ମୋବାଇଲଗୁଡ଼ିକ ହେଲା ଗାଲାକ୍ସି S23 ସିରିଜ୍, ଗାଲାକ୍ସି ଫ୍ଲିପ୍ 5, ଗାଲାକ୍ସି ଫୋଲ୍ଡ 5।